ଦେଖନ୍ତୁ, ଲୋକଙ୍କ ଭିତରେ ଗୋଟେ ଉତ୍ସାହ ଅଛି, ଉମଙ୍ଗ ଅଛି, ତାଙ୍କ ଭିତରେ ଉର୍ଜା ମଧ୍ୟ ଅଛି। ଆଉ ଖାସ କରିକି ଧାମନଗରର ନିର୍ବାଚନ ପରେ ଲୋକଙ୍କ ଭିତରେ ଗୋଟେ ବିଶ୍ୱାସ ଅଛି କି ପରିବର୍ତ୍ତନ ଚକ୍ର ଆରମ୍ଭ ହେଲାଣି। ଆସନ୍ତା ନିର୍ବାଚନରେ 8 ତାରିଖକୁ ମଧ୍ୟ ଆମର ଯେଉଁ ନିର୍ବାଚନ ପଦମପୁରରେ ହେବ, ସେଠି ଭାରତୀୟ ଜନତା ପାର୍ଟି ଜୟଯୁକ୍ତ ହେବ। ଆଉ 24ରେ ମଧ୍ୟ ଭାରତୀୟ ଜନତା ପାର୍ଟି ସରକାର ବନେଇବ, ଓଡ଼ିଶାରେ ଡବଲ ଇଞ୍ଜିନ୍ର ସରକାର ହେବ। ଏହି ଧାରଣା ଲୋକଙ୍କ ମନ ଭିତରେ ଆସିଲାଣି। ସବୁଠୁ ବଡ଼ ବିଷୟ ଯାହା ଲୋକଙ୍କ ଭିତରୁ ଆଜି ଆମେ ଦେଖିପାରିଲୁ, ଅଭିଯୋଗ ରହିଛି କୃଷି ଅଞ୍ଚଳକୁ ନେଇକି, ଯେଉଁଭଳି ଭାବେ ଇନ୍ସୁରାନ୍ସର ପଇସାକୁ ନେଇକି ଘପଲା କରିବା ପାଇଁ ଚେଷ୍ଟା ଏଠି ହେଇଛି, ଜଳସେଚନର କାର୍ଯ୍ୟ ଏଠି ହେଇନାହିଁ, ମରୁଡ଼ିର ଇଏ ଅଞ୍ଚଳ, ଆଉ ଯେଉଁ ଧାନରେ ଯେଉଁ କଟନି ଛଟନି ହେଇଛି ଯେଉଁ ଆପଣଙ୍କର ମଣ୍ଡିରେ, ଏହି ସବୁ ବିଷୟକୁ ନେଇକି ଲୋକଙ୍କ ଭିତରେ ଗୋଟେ ଅଭିଯୋଗ ମଧ୍ୟ ରହିଛି। ଆନ୍ଦୋଳନ କରି ଯେଉଁଭଳି ଭାବେ କୃଷକମାନଙ୍କ ପାଇଁ ସିଏ ନିଜ ଜୀବନ ତା ଉପରକୁ କୃଷକମାନଙ୍କୁ ରଖିଛନ୍ତି, ତାହା ପାଇଁ ମୁଁ ଆପଣଙ୍କୁ ଆଜି ବହୁତ ବହୁତ ଧନ୍ୟବାଦ ଦେବି। ଆଜି ସମଗ୍ର ଓଡ଼ିଶାରେ ଯଦି କୃଷକ ନେତା କୁହାଯାଏ ତାହେଲେ ତାଙ୍କ ନାଁ ହେଉଛି ପ୍ରଦୀପ ପୁରୋହିତ। 2016ରେ ତାଙ୍କୁ ଯେଉଁ ସର୍ବୋତ୍ତମ MLA ବିଧାୟକ ଆୱାର୍ଡ ମିଳିଲା, ତାହା କାରଣ ମଧ୍ୟ ସେଠି କହିଲେ, ମୁଁ କେବଳ ବିଧାନସଭାରେ ହାତ ଟେକିବା ପାଇଁ ଆଉ ୟେସ୍ ନୋ କହିବା ପାଇଁ ନାହିଁ, ମୁଁ କାମ କରିବା ପାଇଁ ଅଛି। ନିଜ ଅଞ୍ଚଳର ପଦମପୁରର ଆଉ କୁମିର ଗାଁର ଦୁଃଖ ସୁଖକୁ ନେଇକି ସେଠି ପ୍ରତିସ୍ଥାପିତ କରିବି, ତାହା ମୋ କର୍ତ୍ତବ୍ୟ। ସେଥିପାଇଁ ମୁଁ ତାଙ୍କୁ ବହୁତ ବହୁତ ସାଧୁବାଦ ଦେଉଛି, ବହୁତ ବହୁତ ଅଭିନନ୍ଦନ କରୁଛି। ଭାରତୀୟ ଜନତା ପାର୍ଟିର ମହାସମାବେଶରେ ଯୋଗ ଦେଇଛନ୍ ସାର୍ ଆମର ଘରେ। ଆମ ଗାଁରେ ଦେଖୁନ୍, ଏଇଟା ଦୁର୍ନୀତିମୁକ୍ତ କରବାର ଅଛେ, ଆମକେ ପଇସା ପତର ଲୋଭରେ ଯିବାର ନାଇଁନ, ଏ ସରକାରକେ ହଟାବାର ଅଛେ, ଆମର ଚାଷୀମାନଙ୍କ ସୁବିଧାକେ ଆଣବାର ଅଛେ। ଇନ ମୋଦିର ଆମର ଯେନ୍ ସ୍ୱାସ୍ଥ୍ୟ ବୀମା ଯୋଜନା ଅଛେ ତାକେ ଆଣବାର ଅଛେ, ଏସବୁ ବୁଝାଲେ ଆମକେ। ଆଉ ଆମେ ଇନ ଚାଷୀ ଖଟିକିଆ ମୂଲିଆ ସବୁ ତ ଦୁଃଖିତରେ ଅଛୁ, ଇଲେକ୍ଟ୍ରିର ବ୍ୟବସ୍ଥା ନାଇଁନ, ବିନା ଜଲି କରି ଇନ ଲାଇନ ହଜାର ହଜାର ବିଲ୍ ଆସୁଛେ, କେତେବେଳେ ଭୋଲ୍ଟେଜ ନାଇଁନ, ପାଣିର ସମସ୍ୟା ଅଛେ, ଚାଷୀମାନଙ୍କର ବୀମା କିଛି ନି ଦେଇ ଇନ ଓଡ଼ିଶା ସରକାର ସବୁ ନିଜେ ହଡ଼ପ କରିଦେଇଛନ୍। ଆଉ ଆମର ଧାନ ଇନ ମଣ୍ଡି ଅଛେ, ଇନ କୁଇଣ୍ଟାଲ କୁଇଣ୍ଟାଲ ପ୍ରତି 2 KG 4 KG କାଟି କରି ନେଇଯାଉଛନ୍, ନା ବସ୍ତାର ପଇସା ନାଇଁନ କି ସୁତଲିର ପଇସା ନାଇଁନ, ଇନର ଚାଷୀ ସମସ୍ୟାରେ ଅଛନ୍, ଓଡ଼ିଶା ସରକାର ପ୍ରତି ବହୁତ ଦୁଃଖିତ ଅଛନ୍। ଚାଷୀ ମୁଦ୍ଦା ରହିବା, ବିଜୁଳିର ମୁଦ୍ଦା ରହିବା, ଆମର ଗରିବମାନଙ୍କର MGNRG ପଇସା ସବୁ ଗୋଟେ ପଞ୍ଚାୟତର ଗୋଟେ ଗାଁରେ ହେଉଛେ, ଏସବୁ ମୁଦ୍ଦା ଆଜ୍ଞା ଆମର ମାନଙ୍କର କିଛି ସୁବିଧା ନାଇଁନ, ହଜାର ହଜାର ଟଙ୍କା ଦେଇକରି SHG ଗ୍ରୁପମାନଙ୍କେ ଘିନି ନେଇକରି କାଉଣ୍ଟର କରୁଛନ୍। ଆମେ କ୍ୟାଣ୍ଡିଡେଟ୍ ଆମେ ଯେନ୍ତାକେ କହିପାର୍ମା, ଯାହାର ପାଖକେ ଯାଇପାର୍ମା, ଆମେ ଯାହାକେ ସବୁଦିନେ ଭେଟ୍ମା, ଦୁଃଖ ସୁଖରେ ସାଥିଆନ୍, ହେମାନଙ୍କେ ହିଁ ଭୋଟ୍ ଦେମା ଆମେ।